ଶୁଭ ସକାଳ ସମସ୍ତଙ୍କୁ। ତ ଆଜି ଆମେ ପଢ଼ିବା ପଞ୍ଚମ କ୍ଲାସ୍ର ପ୍ରଥମ ଅଧ୍ୟାୟ ଗଣିତ ଧାରାର କୋଣ ଓ କୋଣର ମାପ। ଠିକ୍ ଅଛି, ପାଠ 1। ତ ଏଠି ଆମେ କିଛି ଜିନିଷ ଦେଖିବା ଯେ ରେଖାଖଣ୍ଡ କ'ଣ, ତାପରେ ରହିଲା ଯେ ବକ୍ରରେଖା କ'ଣ, ତାପରେ ରଶ୍ମି କ'ଣ, ତାପରେ ସରଳ ରେଖା କ'ଣ, ଏମିତି କିଛି ଆମେ ଦେଖିବା ଆଜି। ଠିକ୍ ଅଛି, ତ ଫାଷ୍ଟ ଆମେ ଦେଖିବା ରେଖାଖଣ୍ଡ କ'ଣ। ରେଖାଖଣ୍ଡ ନା ଗୋଟିଏ ସମତଳରେ, ମାନେ ଏଇଟା ଗୋଟେ ସମତଳ ଆମର, ତ ସମତଳରେ ଦୁଇଟା ବିନ୍ଦୁ ମନେ କରାଯାଉ, ୟାକୁ ନେଇଗଲି କ ବିନ୍ଦୁ ଆଉ ୟାକୁ ନେଇଗଲି ଖ ବିନ୍ଦୁ। ତ ଏମାନଙ୍କର ଯେଉଁ ଡିଷ୍ଟାନ୍ସଟା ଆମର ଯେଉଁ ଏଇ ଗ୍ୟାପ୍ଟା, ୟାକୁ କୁହାଗଲା ଗୋଟେ ରେଖାଖଣ୍ଡ। ମାନେ କ ବିନ୍ଦୁରୁ ଖ ବିନ୍ଦୁ ପର୍ଯ୍ୟନ୍ତ ଯେଉଁ ଆମର ଡିଷ୍ଟାନ୍ସ ରହୁଛି ତାକୁ କୁହାଗଲା ଆମର ରେଖାଖଣ୍ଡ। ମାନେ ତାର ଗୋଟେ ଆଦ୍ୟ ବିନ୍ଦୁ ଥିବ ଆଉ ପ୍ରାନ୍ତ ବିନ୍ଦୁ ଥିବ, ଷ୍ଟାର୍ଟିଂ ପଏଣ୍ଟ ଥିବ ଆଉ ଏଣ୍ଡିଂ ପଏଣ୍ଟ ମଧ୍ୟ ଥିବ। ତ ୟାକୁ କୁହାଗଲା ଆମର କ'ଣ ରେଖାଖଣ୍ଡ ବୋଲି ଗୋଟେ କୁହାଗଲା। ଠିକ୍ ଅଛି, ତ ନେକ୍ସଟ ପଢ଼ିବା ଆମେ ବକ୍ରରେଖା। ବକ୍ରରେଖା କ'ଣ ନା ୟାର ବି ସେଇଭଳିଆ ଗୋଟେ ବିନ୍ଦୁରୁ ଆଉ ଗୋଟେ ବିନ୍ଦୁକୁ ଡିଷ୍ଟାନ୍ସ, କିନ୍ତୁ ସେ ଏପଟେ ଏମିତି ବକ୍ରରେଖା ମାନେ ସିଧା ନଥିବ, ସବୁ ବକ୍ର ଏମିତି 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 ହେଇକି ଥିବ। ତାର ବକ୍ରରେଖା ସିଧା ନଥିବ, ବଙ୍କା ହେଇକିରି ଥିବ। ବକ୍ର ମାନେ ବଙ୍କା। ଠିକ୍ ଅଛି, ତ ନେକ୍ସଟ ପଢ଼ିବା ଆମେ ରଶ୍ମି। ରଶ୍ମି କ'ଣ ନା ରଶ୍ମି ହେଉଛି ଆମର ତାର ଗୋଟେ ଆଦ୍ୟ ବିନ୍ଦୁ ଥିବ କିନ୍ତୁ ତାର କୌଣସି ପ୍ରାନ୍ତ ବିନ୍ଦୁ ନଥିବ। ମାନେ ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଥିବ କିନ୍ତୁ ତାର ଅନଲିମିଟେଡ଼, ମାନେ ଏପଟେ ବଢ଼ି ଚାଲିଥିବ। ଯେମିତିକି ଷ୍ଟାର୍ଟିଂ ପଏଣ୍ଟ ଥିବ କିନ୍ତୁ ଏଣ୍ଡିଂ ପଏଣ୍ଟ ନଥିବ, ଏମିତି ତୀର ଚିହ୍ନ ଦିଆ ହୁଏ ତାର ଏଣ୍ଡିଂରେ। ଏମିତି ଷ୍ଟାର୍ଟିଂ ପଏଣ୍ଟ ଥିବ କିନ୍ତୁ ଏଣ୍ଡିଂ ପଏଣ୍ଟ ନଥିବ। ଠିକ୍ ଅଛି, ସେମିତି ସରଳ ରେଖା। ସରଳ ରେଖା, ସରଳ ରେଖା ହେଉଛି ତାର ବି ସେମିତି ଗୋଟେ ବିନ୍ଦୁରୁ ସେ, ମାନେ ରଶ୍ମିର ବିପରୀତ ହେଉଛି ସରଳ ରେଖା। ଏପଟେ ଯେମିତି ଆମେ ଗୋଟେ ରଶ୍ମି ଦେଉଛୁ ତାର ବିପରୀତ ହେଉଛି ଏପଟେ ଏମିତି ରଶ୍ମି। ତାର ବି ସେମିତି କୌଣସି ଆଦ୍ୟ ବିନ୍ଦୁ କିମ୍ବା ପ୍ରାନ୍ତ ବିନ୍ଦୁ ନଥିବ। ରଶ୍ମିର ନା ଇଏ ସରଳ ରେଖାର କୌଣସି ଆଦ୍ୟ କିମ୍ବା ପ୍ରାନ୍ତ ବିନ୍ଦୁ ନଥାଏ। ଠିକ୍ ଅଛି, ତ ଆମେ ନେକ୍ସଟ ପଢ଼ିବା। ନେକ୍ସଟ ଆଉ କ'ଣ ଦେଇଛି ନା ରେଖାଖଣ୍ଡ ପଢ଼ିଲେ, ସରଳ ରେଖା ପଢ଼ିଲେ। ନେକ୍ସଟ, ହଁ ନେକ୍ସଟ ଏଠି ଆମେ କୋଣ ତିନୋଟି ପଢ଼ିବା। ନା କୋଣ, କୋଣର କୋଣ, କୋଣ କୋଣର ମାପ ଇଏ ତା ବିଷୟର ନା। ତ ଆମେ ଏଠି ପଢ଼ିବା ଯେ ସୂକ୍ଷ୍ମ କୋଣ କାହାକୁ କୁହାଯାଏ, ସୂକ୍ଷ୍ମ କୋଣ କାହାକୁ କୁହାଯାଏ, ତାପରେ ରହିଲା ଯେ ସମକୋଣ କାହାକୁ କୁହାଯାଏ, ତାପରେ ସ୍ଥୂଳ କୋଣ କାହାକୁ କୁହାଯାଏ। ଏଇ ତିନୋଟି କୋଣ ବିଷୟରେ ଆମେ ଏଇ ଚାପ୍ଟରରେ ପଢ଼ିବା। ଠିକ୍ ଅଛି, ତ ଆମେ ଦେଖିବା ଫାଷ୍ଟ ସୂକ୍ଷ୍ମ କୋଣ। ନା ସୂକ୍ଷ୍ମ କୋଣ ହେଉଛି ଯେଉଁ କୋଣର ପରିମାଣ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ କୁହାଯାଏ ସୂକ୍ଷ୍ମ କୋଣ। ଯେମିତିକି ଲେଖିଦେବା ଆମେ ଡେଫିନେସନଟା, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାହାକୁ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ କୁହାଯାଏ। ଠିକ୍ ଅଛି, ଯେମିତିକି ତୁମକୁ ଗୋଟେ ପ୍ରୋଟ୍ରାକ୍ଟର ଦେଖାଇ ଦେଉଛି। ପ୍ରୋଟ୍ରାକ୍ଟରରେ ଆମର କୋଣ ମପାଯାଏ। ଯେମିତିକି ପ୍ରୋଟ୍ରାକ୍ଟର ଦେଖ, ଏଇଟା ହେଉଛି 90, ଏମିତିକି 0 ଜିରୋରୁ ଷ୍ଟାର୍ଟ ହେଇଛି, ଏଇଟା 90, 90ରୁ ଏକାଥରେ 180। ସେମିତି ଏପଟେ ଏଇଟା ଏଥର 0ରୁ ଷ୍ଟାର୍ଟ ହେଇଛି, 90ରେ ମଝି, ତାପରେ ଏପଟେ 180। ତ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ କୁହାଗଲା ସୂକ୍ଷ୍ମ କୋଣ ହେଲା। ଆଉ ଯେଉଁ କୋଣର ପରିମାଣ 90 ଡିଗ୍ରୀ, ମାନେ ସିଧା ଏମିତି 90କୁ ପୁରା 90 ଡିଗ୍ରୀ ହେଇଥିବ ତାକୁ କୁହାଗଲା ସମକୋଣ। ଏବଂ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ କିନ୍ତୁ 180 ଡିଗ୍ରୀରୁ କମ୍ ତାକୁ କୁହାଯାଏ ଆମର ସ୍ଥୂଳ କୋଣ ବୋଲି। ସେଇଟା ଲେଖିବା ଆମେ ନା ସମକୋଣ କାହାକୁ କୁହାଯାଏ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ନା 90 ଡିଗ୍ରୀ, ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ସମକୋଣ କୁହାଯାଏ। ସ୍ଥୂଳ କୋଣ କାହାକୁ କୁହାଯାଏ? ସ୍ଥୂଳ କୋଣ ନା ଯେଉଁ କୋଣର ପରିମାଣ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ କିନ୍ତୁ କିନ୍ତୁ 180 ଡିଗ୍ରୀରୁ କମ୍, ତାହାକୁ ସ୍ଥୂଳ କୋଣ ବୋଲି କୁହାଯାଏ। ସ୍ଥୂଳ କୋଣ କୁହାଯାଏ। ଠିକ୍ ଅଛି। ନେକ୍ସଟ କ'ଣ ଦେଲା ନା, କିଛି କୋଣ ତୁମକୁ କରିକି ଦେଖାଇ ଦେଉଛି। ଠିକ୍ ଅଛି, କୋଣ କେମିତି କରାଯାଏ। କୋଣ ଆମେ ଦୁଇଟା ଗୋଟେ ଏମିତିକି ରେଖାଖଣ୍ଡ ନେଇଯିବା। ଠିକ୍ ଅଛି, ରେଖାଖଣ୍ଡ ଗୋଟେ ନେଇଯିବା। ଧର ଏଇଠି କ ଆଉ ଖ ରେଖାଖଣ୍ଡ ନେଇଗଲି, ଆଉ କ ବିନ୍ଦୁରେ ମୁଁ 90 ଡିଗ୍ରୀର ଗୋଟେ କୋଣ ଅଙ୍କନ କଲି। 90 ଡିଗ୍ରୀ ନା କେମିତି, ଏଇ ବିନ୍ଦୁରେ ଆମେ ପ୍ରୋଟ୍ରାକ୍ଟର ରଖିବା, ତାପରେ 90 ଡିଗ୍ରୀ କୋଉଟା, ଏଇଟା 90 ଡିଗ୍ରୀ, ଏଇଠି ଗାର ଦେଲି, ତାପରେ ସିଧା ଆମେ ଏମିତି ଗୋଟେ ଗାର ଟାଣିବା, ସ୍କେଲରେ ଟାଣିବା, ସ୍କେଲରେ ଏମିତି ହାତରେ ଟାଣିବା ନାହିଁ, ସ୍କେଲରେ ଟାଣିବା। ତ ଇଏ କ'ଣ ହେଇଗଲା ନା, ଇଏ ହେଇଗଲା 90 ଡିଗ୍ରୀ, ମାନେ କେଉଁ କୋଣ, ଇଏ ହେଲା ସମକୋଣ। ଠିକ୍ ଅଛି, ସମକୋଣ ହେଲା। ତାପରେ ସୂକ୍ଷ୍ମ କୋଣ ଗୋଟେ ଦେଖିବା। ସୂକ୍ଷ୍ମ କୋଣ କେମିତି ନା, ଗୋଟେ ଏମିତି ରେଖାଖଣ୍ଡ ନେଇଯିବା, ୟାକୁ ସେଇ କ ଖ ଦେଇଦେବା, କ ଖ ରେଖାଖଣ୍ଡ। ଆଉ ଏଠି ଖ ବିନ୍ଦୁରେ ଧର ଆମେ ଗୋଟେ ସୂକ୍ଷ୍ମ କୋଣ ତିଆରି କରିବା ନା, ଏଇଠି ରଖିବା ବିନ୍ଦୁ, ବିନ୍ଦୁରେ ଇଏ ମଝି ରଖିବା। ତାପରେ ଧର ଆମେ ଗୋଟେ 60 ଡିଗ୍ରୀର କୋଣ ଅଙ୍କନ କରିବା। 60 ଡିଗ୍ରୀ କୋଉଟା, ଏଇଟା 60 ଡିଗ୍ରୀ। ତାପରେ ଏଇ ବିନ୍ଦୁକୁ ଆମେ ଯୋଗ କରିଦେବା। ଠିକ୍ ଅଛି, ତ ଇଏ କେତେ ଡିଗ୍ରୀ ଗଲା, 60 ଡିଗ୍ରୀ। 60 ଡିଗ୍ରୀ ମାନେ କେଉଁ ଇଏ କେଉଁ କୋଣ ନା, 60 ଡିଗ୍ରୀ ଆମେ କ'ଣ ପଢ଼ିଥିଲୁ ସୂକ୍ଷ୍ମ କୋଣ ନା, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ କୁହାଯାଏ ସୂକ୍ଷ୍ମ କୋଣ। ତ ଇଏ ତ 90 ଡିଗ୍ରୀରୁ କମ୍ 60ଟା, ତ ୟାକୁ କ'ଣ କୁହାଗଲା ନା, ୟାକୁ ସୂକ୍ଷ୍ମ କୋଣ ବୋଲି କୁହାଗଲା। ଠିକ୍ ଅଛି, ତାପରେ ନେକ୍ସଟ ଆମେ ସ୍ଥୂଳ କୋଣ ଗୋଟେ କରିବା ନା। ସ୍ଥୂଳ କୋଣ ସେଇଭଳିଆ ଗୋଟେ ରେଖାଖଣ୍ଡ ନେଇଯିବା। ଏଠି ନେଇଗଲା ଧର ଚ ଛଅ ରେଖାଖଣ୍ଡ, ଏଠି ଧର 6 ବିନ୍ଦୁରେ ଆମେ ଗୋଟେ ସ୍ଥୂଳ କୋଣ ତିଆରି କରିବା। ଠିକ୍ ଅଛି, ଧର ଆମେ ନେଇଗଲୁ 120 ଡିଗ୍ରୀ, ଏଇଟା 120 ଡିଗ୍ରୀ ନେଇଗଲୁ, ଯୋଗ କରିଦେବା ଏଇ ବିନ୍ଦୁଟାକୁ। ଏସବୁ ସ୍କେଲରେ ଟାଣିବ। ଠିକ୍ ଅଛି, ସ୍କେଲରେ ଗାର ଠିକ୍ ଆସିବ। ତ ଇଏ କେତେ ଡିଗ୍ରୀ ହେଇଗଲା, 120 ଡିଗ୍ରୀ। ତ ଆମେ ପଢ଼ିଥିନୁ ନା, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍ ତାକୁ କୁହାଗଲା କ'ଣ, କେଉଁ କୋଣ ନା ସ୍ଥୂଳ କୋଣ ବୋଲି କୁହାଗଲା। ନା ଇଏ 190ରୁ ଅଧିକ କିନ୍ତୁ 180ରୁ କମ୍, ତ ତାକୁ କି କୁହାଗଲା, ସ୍ଥୂଳ କୋଣ ବୋଲି କୁହାଗଲା, ସ୍ଥୂଳ କୋଣ କୁହାଗଲା। ବାସ୍ ଏତିକି ଅଛି ଚାପ୍ଟରରେ, ଆଉ କିଛି ନାହିଁ। ତାପରେ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଯେ, ନେକ୍ସଟ ଭିଡ଼ିଓରେ ଆମେ ଅଭ୍ୟାସଟା କରିବା। ଠିକ୍ ଅଛି, ତ ଏତିକି ଥାଉ ଆଜି, ଏତିକି ଏଇ ଚାପ୍ଟର ଅଛି, ଆଉ କିଛି ଅଲଗା କିଛି ନାହିଁ। ଠିକ୍ ଅଛି।